ଜୟ ସେପଟୁ ପଳେଇବା ଏଠି ଭାଇ ମୁଣ୍ଡଟା ପଳେଇଲେ ଭାରି ଏକାଦୁ ହଁ ଅଫ୍ କରିଦିଅ ଚାଲ ବୁଲୁଏଟା କତି ପଳେଇଥିବ ବୁଲୁଏଟା ଗୋଟେ ଏଇଟା ତ ହେଉଛି ଇଏଟା ଆମେ ଟୋଟାଲି ହେମୁଣ୍ଡ ପର୍ଯ୍ୟନ୍ତ ନେଇଗଲେ ନା ବୁଲୁଏଟା ପାର ହେଇଗଲେ ମାତ୍ର ସେଇଠି ଇଏଟା ଆସିବ ସେଇ ଆସିବ ପଳେଇବା ଏଇଟା ସର୍ଯୋଗ ଏଇଟା ପଳେଇବା ଏଇଟା ତ ଲାଗିଗଲେ ଇଏଟା ଆଉ ସିଏ ଧରି ନେଲେ ନା ଏଠିକି ବୁଲୁଏଟା ଆମ କତିରେ ରହିଲେ ଏଇଟା ପାଖ ଇଏଟା ବଢ଼ିଆ ହେବ